ବାଇବେଲରେ ଏପରି ଲେଖା ଅଛି, ଦେଶ ଉପରେ ଦେଶ ଲଢ଼ିବ, ମଣିଷ ଭିତରେ ମଣିଷ ମାରିବ। ଶେଷ ସମୟରେ ହିଁ ସବୁ ଘଟିବ, ସେଥିପାଇଁ ପ୍ରିୟମାନେ ଯୀଶୁଙ୍କ ପାଖକୁ ଆସନ୍ତୁ। ଏବେ ଆଉ ବହୁତ ସମୟ ନାହିଁ, ତାଙ୍କର ଆଗମନ ହେବାକୁ ଯାଉଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧର ଖବର ଆସୁଛି। ଯୁଦ୍ଧ ଉପରେ ଯୁଦ୍ଧ, ଲଢ଼େଇ ଉପରେ ଲଢ଼େଇ ଚାଲିଛି। ଯୀଶୁ କହିଥିଲେ ଯେ ଶେଷ ସମୟରେ ଭାଇ ଭାଇଙ୍କ ଶତ୍ରୁ ହେବ, ବନ୍ଧୁ ବନ୍ଧୁଙ୍କୁ ଘୃଣା କରିବ। ଏହି ପାପୀ ଜଗତକୁ ଉଦ୍ଧାର କରିବା ପାଇଁ ଯୀଶୁ ଚାହୁଁଛନ୍ତି। ଜଗତର ମଣିଷମାନେ ଯୀଶୁଙ୍କ କଥା ମାନୁନାହାନ୍ତି। ସେମାନେ ଅଧିକ ପାପ କରୁଛନ୍ତି। ଏହି ପାପକୁ ଦେଖି ଦେଖିରି କହୁଛନ୍ତି, ମୁଁ ଆଉ ତୁମ ମାନଙ୍କୁ ଉଦ୍ଧାର କରିପାରିବି ନାହିଁ, କାରଣ ତୁମେ ମୋ ବାକ୍ୟ ପଢୁଛ, ଜାଣୁଛ, କିନ୍ତୁ ମୋତେ ସ୍ୱର ବୋଲି ବାଇବେଲରେ ଏପରି ଲେଖା ଅଛି, ଦେଶ ଉପରେ ଦେଶ ଲଢ଼ିବ, ମଣିଷ ଭିତରେ ମଣିଷ ମାରିବ। ଶେଷ ସମୟରେ ହିଁ ସବୁ ଘଟିବ, ସେଥିପାଇଁ ପ୍ରିୟମାନେ ଯୀଶୁଙ୍କ ପାଖକୁ ଆସନ୍ତୁ। ଏବେ ଆଉ ବହୁତ ସମୟ ନାହିଁ, ତାଙ୍କର ଆଗମନ ହେବାକୁ ଯାଉଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧର ଖବର ଆସୁଛି। ଯୁଦ୍ଧ ଉପରେ ଯୁଦ୍ଧ, ଲଢ଼େଇ ଉପରେ ଲଢ଼େଇ ଚାଲିଛି। ଯୀଶୁ କହିଥିଲେ ଯେ ଶେଷ ସମୟରେ ଭାଇ ଭାଇଙ୍କ ଶତ୍ରୁ ହେବ, ବନ୍ଧୁ ବନ୍ଧୁଙ୍କୁ ଘୃଣା କରିବ। ଏହି ପାପୀ ଜଗତକୁ ଉଦ୍ଧାର କରିବା ପାଇଁ ଯୀଶୁ ଚାହୁଁଛନ୍ତି।
ଈଶ୍ୱର ବହୁତ ଦୁଃଖିତ ହେଉଛନ୍ତି ଏବେ ଈଶ୍ୱର କହୁଛନ୍ତି ମୁଁ ଆଉ ତୁମ ମାନଙ୍କୁ ଭାର କରିପାରିବି ନାହିଁ କାରଣ ତୁମେ ମୋ ବାକ୍ୟ ପ୍ରଭୁ